ଲୋକଲିଖିତ ସୁଷମାଚର 15 ପର୍ବ 11 ପଦରୁ 32 ପଦ। ହାନା ଶୁଣିଲ? ହଁ, କଣ ହେଲା କୁହ? ନାହିଁ ଯେ ଇଲକାନା ଆଉ ସିମିୟନ ସେମାନେ ବଡ଼ ହେଇଗଲେଣି, ଆଉ ସେମାନେ କିଛି କିଛି ବିଷୟ ଜାଣିପାରୁଛନ୍ତି। ଆଉ ଇଲକାନ ତ ଭଲ ପାଠ ବି ପଢୁଛି। ହଁ ହଁ, ଭଲ ପାଠ ତ ପଢୁଛି, ଆଉ ସିମିୟନ ବି ଭଲ କାମ କରୁଛି, ଆଉ ଦୁଇ ଜଣ ପ୍ରାର୍ଥନା ବି ଭଲ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲାଣି। ଏଇ ଦୁଇ ଜଣ ଆସିଲେଣି, ଦେଖ। ସିମିୟନ ଭାଇ, ଆଜିର କାମ ବହୁତ ଭଲ ଥିଲା। ଆସିଲ ବାବା, ହଁ ମାମା। ଭିତରକୁ ଆସ। ଇଲକାନ ଶୁଣିଲୁ? ହଁ ବାବା। ତମର ଏହି ମାସରେ ପରୀକ୍ଷା ଅଛି ନା? ମନ ଦେଇକି ପାଠ ପଢିବ, ହେଲା? ହଁ ବାପା। पुलिस की वर्दी शेर कदम, नाम है मेरा लिटिल सिंघम। ଇଲକାନ କ'ଣ କରୁଛୁ? ବାପା, ମୁଁ ପାଠ ପଢୁଛି। ହଉ ଠିକ ଅଛି, ଭଲ କି ପାଠ ପଢିବୁ, ହେଲା? ହଁ ବାପା, ହଁ। ବାପା ଗୋଟିଏ କେମିତିକା ବାପା? କାଲି ପାଠ ମୁଁ ଘରେ ରହିକି ଭୁଲ କରିଛି। ଠିକ ଅଛି, ଆସନ୍ତା କାଲି ବାପାଙ୍କୁ କହିବି। ଇଲକାନ ଭାଇ ଆସୁ, ଶୋଇବା, ମତେ ନିଦ ଲାଗୁଛି। ହଁ ହଁ, ଆସୁଛି। ଇଲକାନ ଆଉ ସିମିୟନ, ଉଠ, ସକାଳ ପାଇଲାଣି। ବାପା, ସମ୍ପତ୍ତିର ଯେଉଁ ଭାଗଟା ମୋର, ତାହା ମତେ ଦେଇଦିଅ। ମୁଁ ଏ ଘରେ ରହିବା ପାଇଁ ଚାହୁଁନାହିଁ। ଇଲକାନ, ତୁ ଏ କ'ଣ କହୁଛୁ? ମୋ ବାଘଟା ମତେ ଦେଇଦିଅ। କ'ଣ ପାଇଁ? କ'ଣ ହେଲା? ହାନା, ଏହାକୁ ପଚାରିବୁ କ'ଣ ହେଇଛି ଆଜି ଏମିତି କଥା କହୁଛି? ମୋ ଧନରେ କ'ଣ ହେଲା? କ'ଣ ପାଇଁ ଭାଗ ମାଗୁଛୁ କହିଲୁ? ମତେ କିଛି ପଚାରିବା ଦରକାର ନାହିଁ। ମତେ କେବଳ ମୋ ଭାଗ ଦିଅ। ହଉ ବାବା, ଠିକ ଅଛି। ତମେ ବାଧ୍ୟ କରୁଛ ମାନେ ମୁଁ ନିଶ୍ଚୟ ଦେବି। ଆସ। ଇଲକାନ, ତୋର ଏତିକି, ସିମିୟନ ତୋର ଏତିକି, ହେଲା ତ? ଏଥର ମୋର ଜୀବନ ଖୋଲା। ୟେସ୍, ଏନ୍ଜୟ ମାଇ ଲାଇଫ। ଏ ଛୋଟ ପିଲାଟା କୁଆଡ଼େ ଗଲା? କ'ଣ କରୁଥିବ? କୋଉଠି ଥିବ? କ'ଣ ଖାଉଥିବ? ମୋତେ ଭାରି ଚିନ୍ତା ଲାଗୁଛି। ବାପା, ତା କଥା କାହିଁକି ଚିନ୍ତା କରୁଛୁ? ସେ ତ ଘରର ଅଧା ଭାଗ ନେଇ ସାରିଛି। ଓ ମୋ ପାଖରେ ପଇସା ଅଛି। ମୁଁ ମଦ ପିଇବି, ସିଗାରେଟ ପିଇବି। ପଇସା କେତେ ଅଛି? ମୁଁ ତାସ ଖେଳିବି। ଏ ସାଙ୍ଗ, ଆସୁନ ତାସ ଖେଳିବ, ଜବରଦସ୍ତ ମ୍ୟାଚ୍ ଲାଗିଛି। ଠିକ ଅଛି ସାଙ୍ଗ, ମୁଁ ଆସୁଛି। ପଇସା ଆଉ ମୋ ପାଖରେ ନାହିଁ ସାଙ୍ଗ। ଠିକ ଅଛି ସାଙ୍ଗ, ତୋ ବେକରେ ଚେନ୍ ଅଛି ନା? ଚେନ୍ ଦେଇଦିଅ। ଆଉ ତମର ଜୁତା ଅଛି, ଜୁତା ବି ଦେଇଦିଅ। ଆଉ ତମର ଡ୍ରେସ୍ ଅଛି, ଡ୍ରେସ୍ ବି ଖୋଳି ଦିଅ। କିଛି ଅସୁବିଧା ନାହିଁ ସାଙ୍ଗ। ତୁମ ପାଖରେ ଯାହା ଅଛି ସେଇଟା ଦେଇଦିଅ। ତମେ ତ ହାରିଛ, ତୁମ ପାଖରେ ପଇସା ନାହିଁ, ସେଇଟା ଦେଇଦିଅ। ସାଙ୍ଗ, ଏସବୁ ମୁଁ ଦେଲେ କେମିତି ହେବି? ଦେବାକୁ ପଡ଼ିବ, ବାଧ୍ୟ। ତୁ ହାରିଛୁ। ଠିକ ଅଛି। ମୋ ପାଖରେ ଆଉ କିଛି ନାହିଁ। ମୋ ପାଖରେ ପଇସା ବି ନାହିଁ, ସମ୍ପତ୍ତି ବି ନାହିଁ। ମୋତେ ଭୋକ ଲାଗିଲାଣି। ମୋ ପାଖରେ କିଛି ନାହିଁ। ମୁଁ କ'ଣ କରିବି? ଆଉ ମୁଁ ଭୋକ ସମ୍ଭାଳି ପାରିବି ନାହିଁ। ଆଜ୍ଞା, ଖାଇବା ପାଇଁ କିଛି ମିଳିବ? ନାହିଁ ନାହିଁ, ଆମ ପାଖରେ ଖାଇବା କିଛି ନାହିଁ। ଯା, ଏଠୁ ଯା। ଆଜ୍ଞା, ତୁମରି ପାଖରେ କିଛି କାମ ମିଳିବ? ନାହିଁ ନାହିଁ, ମୋ ପାଖରେ କିଛି କାମ ନାହିଁ, ଯାଅ।
ଆଜ୍ଞା ତମରି ପାଖରେ କିଛି କାମ ମିଳିବ? ନାହିଁ। ଶୁଣ, ମୋ ପାଖରେ ଗୋଟିଏ କାମ ଅଛି, ତାହା କରିବ କି? ହଁ ହଁ କୁହନ୍ତୁ କି କାମ? କେବଳ ଘୁଷୁରି ଚରେଇବା କାମ। ହଁ ଠିକ ଅଛି ଚରେଇବି। ଆଜ୍ଞା ଖାଇବା ଦେବେ ତ? ଓ ଖାଇବା ମୁଁ ଦେଇପାରିବି ନାହିଁ। ଘୁଷୁରି ଯାହା ଖାଉଛି ସେଇ ଶିମ୍ବ ହିଁ ଖାଇବ। ଠିକ ଅଛି। ମତେ ଭାରି କଷ୍ଟ ଲାଗୁଛି ଆଉ ବାପା ମା କଥା ମନେ ପଡୁଛି। ଆଉ ମୋର ବାପାଙ୍କର ମୂଲ୍ୟା ମାନେ ଖାଇ ବୋଲି ପଡୁଛି। କିନ୍ତୁ ଏଠାରେ ମୁଁ ମରୁଛି। ମୁଁ ବାପାଙ୍କ ପାଖକୁ ଫେରି ଯିବି ଓ ତାଙ୍କୁ କହିବି, ବାପା ମୁଁ ଈଶ୍ୱର ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି ଆଉ ତୁମର ପୁଅ ବୋଲି ଡାକିବାର ଯୋଗ୍ୟ ନୁହେଁ। ମୋତେ ତୁମର ଗୋଟିଏ ମୂଲ୍ୟା କରି ରଖ। ମୁଁ ବାପାଙ୍କ ପାଖକୁ ଯିବି। ସେ ଦୂରରେ କିଏ ଛିଡ଼ା ହୋଇଅଛି? ଆମ ଇଲକାନ ପରି ଦେଖାଯାଉଛି। ଇଲକାନ, ବାପା ଇଲକାନ ତୁ କୋଉଠି ଯାଇଥିଲୁ? ବାପା ବାପା ମୁଁ ଈଶ୍ୱର ବିରୁଦ୍ଧରେ ତୁମ ବିରୁଦ୍ଧରେ ପାପ କରିଛି। ମୋତେ କ୍ଷମା କର ବାପା। ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ। ହେ ମୋର ଶିଷ୍ୟମାନେ ଶୁଣ, ଶୀଘ୍ର ଯାଇ ସବୁଠାରୁ ଭଲ ପୋଷାକ ନେଇ ଆସ ଓ ଏହାକୁ ପିନ୍ଧାଅ। ଏହାର ଆଙ୍ଗୁଳିରେ ମୁଦି ଓ ପାଦରେ ପାଦୁକା ପିନ୍ଧେଇ ଦିଅ। ଆଉ ମଠା ବାଛୁରୀଟିଏ ମାର। ଆମେ ଭୋଜି କରି ଆନନ୍ଦ କରିବା, କାରଣ ମରିଯାଇଥିଲା ପୁଅ ବଞ୍ଚି ଉଠିଛି। ଶୁଣ, ଆମ ଘରେ କ'ଣ ହେଉଛି? ବାଦ୍ୟଯନ୍ତ୍ର ବାଜୁଛି। ତମ ଭାଇ ଆସିଛି, ସେଥିପାଇଁ ଖୁସିରେ ତୁମ ବାପା ମୋଟା ବାଛୁରୀଟିଏ ମାରିଛନ୍ତି। ବାପାରେ ଆସିଲୁ? କ'ଣ ହେଉଛି ବାପା? ମୁଁ ଏତେ ବର୍ଷ ହେଲା ତୁମର ପାଖରେ ଗୋଲାମ ପରି ରହି ଆସିଅଛି, ଆଉ ତୁମ ଆଦେଶ ବି ଅମାନ୍ୟ କରି ନାହିଁ। ଆଉ ମୋର ଆନନ୍ଦ ନିମନ୍ତେ ଗୋଟିଏ ଛେଳି ଛୁଆଟି ମାରି ଦେଇନାହଁ, କିନ୍ତୁ ଧନ ସମ୍ପତ୍ତି ଉଡ଼ା ଆସିଥିବା ପୁଅ ପାଇଁ ମୋଟା ବାଛୁରୀଟିଏ ମାରିଛ। ପୁଅରେ, ତୁ ତ ମୋ ପାଖେ ସବୁବେଳେ ରହିଛୁ ଓ ଯାହା କିଛି ମୋର ସେ ସବୁ ତୋର। ମାତ୍ର ତୋର ଏହି ଯେଉଁ ବାଇ ମରିଯାଇଥିଲା ଓ ପୁଣି ବଞ୍ଚିଲା, ହଜିଯାଇଥିଲା ଓ ପୁଣି ମିଳିଲା, ସେଥିପାଇଁ ଆମର ଆନନ୍ଦ କରିବା ଆବଶ୍ୟକ। ଚାଲ ଭିତରକୁ ଯିବା। ଏଇ ତୁମର ଭାଇ। ଭାଇ ମୋତେ କ୍ଷମା କରିଦିଅ। ଇଲକାନ ଆଉ ସିମିୟନ ଆସ, ସମସ୍ତଙ୍କୁ କହିବା ନମସ୍କାର।